ଦୋସ୍ତୋ ଆପଣଙ୍କୁ ଟେକ୍ଟିକ୍ ପେଟିସନି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଦେଖୁଛନ୍ତି ତ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଗୋଟିଏ ଲାଇକ୍ ସେୟାର୍ ଏବଂ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ଆପଣଙ୍କ ପାଇଁ ଅଛି ଗୋଟେ ବହୁତ ବଡ଼ ନିଯୁକ୍ତି। ସେଲ୍ ତରଫରୁ ଆପଣଙ୍କର ରିକ୍ୱାୟାରମେଣ୍ଟ ଅଛି। ତ ଆପଣଙ୍କର ୱାର୍କ ଇନ୍ ଇଣ୍ଟରଭ୍ୟୁ ପାଇଁ ଏସବୁ ଭେନ୍ୟୁ ଅଛି, ଆପଣ ଏଇଟା ଡିଟେଲ୍ ଦେଖିପାରିବେ। ଫାର୍ଷ୍ଟ କି ଅଛି ଆପଣଙ୍କର ଏଇସବୁ ଅଛି, ଆପଣଙ୍କର ଭେନ୍ୟୁ ଫାର୍ଷ୍ଟ କି ଦେଖନ୍ତୁ। ଆପଣଙ୍କର ଅଛି ଏଇଟା ଇସ୍ପାତ ଜେନେରାଲ ହସ୍ପିଟାଲ ଆଟ୍ ନ୍ୟୁ ଓପିଡ଼ି ବିଲ୍ଡିଂ ସେକ୍ଟର 9 ରାଉରକେଲା 76905 ଓଡ଼ିଶା। ତ ଆପଣଙ୍କୁ ସିଲେକ୍ସନ୍ ପାଇଁ ଏଇଠିକି ଯିବାକୁ, ଏଇ ଭେନ୍ୟୁକୁ ଆପଣଙ୍କୁ ଯିବା ପାଇଁ ପଡ଼ିବ। ତ ଦେଖନ୍ତୁ ଏଇସବୁ ଅଛି ଏଲିଜିବିଲିଟି କ୍ରାଇଟେରିଆ, ତାପରେ ଆପଣଙ୍କୁ ଷ୍ଟାଇପେଣ୍ଡ କେତେ ମିଳିବ ପର୍ ମନ୍ଥ, ଏବଂ ଡେଟ୍ ଆଣ୍ଡ ଟାଇମ୍ ଅଫ୍ ରେଜିଷ୍ଟ୍ରେସନ୍ ଫର୍ ଇଣ୍ଟରଭ୍ୟୁ। ତ ଆପଣଙ୍କର ଫାର୍ଷ୍ଟ କି ରେଜିଷ୍ଟ୍ରେସନ୍ ହେବ, ରେଜିଷ୍ଟ୍ରେସନ୍କୁ ଆପଣଙ୍କୁ ଫାର୍ଷ୍ଟ କି ଯିବା ପାଇଁ ପଡ଼ିବ। ସେଇଠି ଯାଇକି ଆପଣଙ୍କୁ ଜଣାଇ ଦିଆଯିବ ଯେ ଆପଣଙ୍କର ଇଣ୍ଟରଭ୍ୟୁ କେବେ ହେବ। ତ ଦେଖନ୍ତୁ ଫାର୍ଷ୍ଟ କି ଅଛି ଆଡ଼ଭାନ୍ସ ସ୍ପେଶାଲାଇଜ୍ ନର୍ସିଂ ଟ୍ରେନିଂ, ଯାହାର କି ଟୋଟାଲ୍ ଅଛି 55 ସିଟ୍ ଅଛି। ତ ୟା ପାଇଁ ଯଦି ଆପଣ ଡିପ୍ଲୋମା ଇନ୍ ଜେନେରାଲ ନର୍ସିଂ ଏବଂ ମିଡ୍ ୱାଇଫି କୋର୍ସ କରିଛନ୍ତି, ତ ଆପଣ ଏଲିଜିବୁଲ୍ ହୋଇପାରିବେ। ଯେକୌଣସି ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟିରେ ଯଦି ଆପଣ କରିଛନ୍ତି ତ ଆପଣ ଏଲିଜିବୁଲ୍ ହୋଇପାରିବେ। ତା ସହିତ ଯଦି ଆପଣ ଯଦି ବିଏସ୍ସି ନର୍ସିଂ ଯଦି କରିଛନ୍ତି ଏନି ରେକଗ୍ନାଇଜ୍ ୟୁନିଭର୍ସିଟିରେ, ତ ଆପଣ ଏଲିଜିବୁଲ୍ ହୋଇପାରିବେ। ତ ଆପଣଙ୍କୁ ଏଇ ଯେଉଁ ଆଡ଼ଭାନ୍ସ ସ୍ପେଶାଲାଇଜ୍ଡ ନର୍ସିଂ ଟ୍ରେନିଂ ପାଇଁ ଆପଣଙ୍କୁ ପେମେଣ୍ଟ ରହିବ 9000 ଟଙ୍କା ପର୍ ମନ୍ଥ। ତ ତା'ର ଦେଖନ୍ତୁ ରେଜିଷ୍ଟ୍ରେସନ୍ ଟାଇମ୍ ହେଲା 25/10/2020 ଆପଣଙ୍କର ରେଜିଷ୍ଟ୍ରେସନ୍ ହେବ, ଏବଂ ଆପଣଙ୍କର ରେଜିଷ୍ଟ୍ରେସନ୍ ଟାଇମ୍ 9:30 to 1 PM ପର୍ଯ୍ୟନ୍ତ, ଏବଂ 2:30 to 5 PM ପର୍ଯ୍ୟନ୍ତ ଆପଣଙ୍କର ହେବ। ତା'ପରେ ଦେଖିବା ଟୁରେ ଅଛି ମେଡ଼ିକାଲ ଲ୍ୟାବ୍ ଟେକ୍ନିସିଆନ୍ ଟ୍ରେନିଂ, ସେକେଣ୍ଡରେ ଅଛି ଏଇଟା ଦେଖିପାରିବେ। ଯଦି ଆପଣ DMLT କୋର୍ସ କରିଛନ୍ତି ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟିରେ, ତ ଆପଣ ଏଲିଜିବୁଲ୍ ହୋଇପାରିବେ। ତ ଆପଣଙ୍କର ଷ୍ଟାଇପେଣ୍ଡ ରହିବ 8000 ଟଙ୍କା ପର୍ ମନ୍ଥ। ତ ଆପଣଙ୍କର ଟାଇମ୍ ଦିଆଯାଇଛି 9/10/2020। ତ ତା'ର ଟାଇମ୍ ଅଛି 9:30 to 1 PM ଏବଂ 2:30 to 5 PM ପର୍ଯ୍ୟନ୍ତ ଆପଣଙ୍କର ରେଜିଷ୍ଟ୍ରେସନ୍ ହେବ। ତା'ପରେ ଦେଖନ୍ତୁ ଥ୍ରୀରେ ଅଛି ଆଡ଼ଭାନ୍ସ ଫିଜିଓଥେରାପିକ୍ ଟ୍ରେନିଂ ପାଇଁ ଅଛି, ଏଇଟା ଦେଖିପାରିବେ ଆପଣ ଥ୍ରୀରେ ଅଛି। ତ ୟା ପାଇଁ ଯଦି ଆପଣ ବ୍ୟାଚଲର୍ ଅଫ୍ ଫିଜିଓଥେରାପି ଯଦି BPT କୋର୍ସ କରିଛନ୍ତି ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟିରେ, ତ ଆପଣ ଏଲିଜିବୁଲ୍ ହୋଇପାରିବେ। ୟା ପାଇଁ ଦରମା ପେମେଣ୍ଟ ରହିବ ଆପଣଙ୍କର 9000 ପର୍ ମନ୍ଥ। ୟାର ଡେଟ୍ ଅଫ୍ ରେଜିଷ୍ଟ୍ରେସନ୍ ଡେଟ୍ ରହୁଛି 16/10/2020 9:30 to 1 PM ପର୍ଯ୍ୟନ୍ତ, ଏବଂ 2:30 to 5 PM ପର୍ଯ୍ୟନ୍ତ। ତ ଆପଣଙ୍କୁ ଯେଉଁ ଯେଉଁ ଡେଟ୍ ଦିଆଯାଇଛି ସେଇ ଡେଟ୍ ଅନୁସାରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ପାଇଁ ଯିବା ପାଇଁ ପଡ଼ିବ। ତା'ପରେ ଦେଖନ୍ତୁ OT ଆସିଷ୍ଟାଣ୍ଟ ଟ୍ରେନିଂ ପାଇଁ ଯଦି ଆପଣ ଦେଖିପାରିବେ ଏଇଟା ଅଛି, ତ ଦ କ୍ୟାଣ୍ଡିଡେଟ୍ ସୁଡ୍ ବି ଯଦି ଆପଣ +2 ପାସ୍ କରିଛନ୍ତି ତ ଆପଣ ଏଲିଜିବୁଲ୍ ହୋଇପାରିବେ। ତା ସହିତ ଆପଣଙ୍କର 1 ଇୟର୍ ହସ୍ପିଟାଲ୍ ଆଟେଣ୍ଡାଣ୍ଟ ହିସାବରେ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ତ ୟା ପାଇଁ OT ଆସିଷ୍ଟାଣ୍ଟ ଟ୍ରେନିଂ ପାଇଁ ଆପଣଙ୍କର 7000 ପର୍ ମନ୍ଥ ଆପଣଙ୍କୁ ଷ୍ଟାଇପେଣ୍ଡ ମିଳିବ। ୟାର ଡେଟ୍ ରହୁଛି 28/10/2020। ତ ସେଇ 9:30 to 1 PM ଏବଂ 2:30 to 5 PM ପର୍ଯ୍ୟନ୍ତ ଆପଣଙ୍କର ରେଜିଷ୍ଟ୍ରେସନ୍ ଟାଇମ୍ ଦିଆଯାଇଛି। ତ ତା'ପରେ ଦେଖନ୍ତୁ ଲାଷ୍ଟରେ ଅଛି ଆପଣଙ୍କର ହସ୍ପିଟାଲ ଆଡ଼ମିନିଷ୍ଟ୍ରେସନ୍ ଟ୍ରେନିଂ ପାଇଁ ଯଦି ଏଇଟା ଦେଖିପାରିବେ, ଦ କ୍ୟାଣ୍ଡିଡେଟ୍ ସୁଡ୍ ହାଭ୍ ପାସ୍ଡ, ଯଦି ଆପଣ MBA BBA PG ଡିପ୍ଲୋମା ଗ୍ରାଜୁଏଟ୍ ଇନ୍ ହସ୍ପିଟାଲ ମ୍ୟାନେଜମେଣ୍ଟରେ ଯଦି କରିଛନ୍ତି ତ ଆପଣ ଏଲିଜିବୁଲ୍ ହୋଇପାରିବେ। ତା ପାଇଁ ଗୋଟେ ପୋଷ୍ଟ ଅଛି, ତା'ର ଦରମା ଷ୍ଟାଇପେଣ୍ଡ ମିଳିବ ଆପଣଙ୍କୁ 11000 ପର୍ ମନ୍ଥ। ୟାର ହେବ 3/11/2020 ଆପଣଙ୍କର ରେଜିଷ୍ଟ୍ରେସନ୍ ହେବ। ତ ଆପଣ ରେଜିଷ୍ଟ୍ରେସନ୍ ଯେଉଁଦିନ ହେବ ସେଇଠିକି ଯାଇକି କେବେ ଆପଣଙ୍କର ଇଣ୍ଟରଭ୍ୟୁ ହେବ ସେଇଠି ଆପଣଙ୍କୁ ଇନଫର୍ମ କରିଦିଆଯିବ। ତ ଦେଖନ୍ତୁ ତଳେ ଦିଆଯାଇଛି ଡେଟ୍ ଆଣ୍ଡ ଟାଇମ୍ ଅଫ୍ ଇଣ୍ଟରଭ୍ୟୁ ୱିଲ୍ ବି ଇଣ୍ଟିମେଟେଡ୍ ଆଦର ଟାଇମ୍ ଅଫ୍ ରେଜିଷ୍ଟ୍ରେସନ୍। ଏ ଯେଉଁ ରେଜିଷ୍ଟ୍ରେସନ୍ ପାଇଁ ଯେଉଁ ଆପଣଙ୍କୁ ଟାଇମ୍ ଦିଆଯାଇଛି ସେଇ ରେଜିଷ୍ଟ୍ରେସନ୍ ଆପଣ କଲା ପରେ ଯାଇକି ଆପଣଙ୍କୁ ଜଣାଇ ଦିଆଯିବ ଯେ ଆପଣଙ୍କର ଇଣ୍ଟରଭ୍ୟୁ କେବେ ହେବ। କ୍ୱାଲିଫିକେସନ୍ ଦ କ୍ୟାଣ୍ଡିଡେଟ୍ ସୁଡ୍ ବି ପଜେସେସ୍ ହେବ କ୍ୱାଲିଫିକେସନ୍ ଡେଟ୍ ଅଫ୍ ଇଣ୍ଟରଭ୍ୟୁ। ତ ୟାର ଡିଟେଲ୍ ଆପଣ www.cell.co.in ଏଇଟା କ୍ଲିକ୍ କରିକି ଆପଣ ଡିଟେଲ୍ ଦେଖିପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ କେଉଁଠି କେତେଟା ପୋଷ୍ଟ ଅଛି ମୁଁ କହିଦେଉଛି। ଆଡ଼ଭାନ୍ସ ସ୍ପେଶାଲାଇଜ୍ଡ ନର୍ସିଂ ପାଇଁ ଅଛି 55, ତା'ପରେ ମେଡ଼ିକାଲ ଲ୍ୟାବ୍ ଟେକ୍ନିସିଆନ୍ ଟ୍ରେନିଂ ପାଇଁ ଅଛି 10, ଆଡ଼ଭାନ୍ସ ଫିଜିଓଥେରାପିକ୍ ଟ୍ରେନିଂ ପାଇଁ ଅଛି 4, ଏବଂ OT ଆସିଷ୍ଟାଣ୍ଟ ଟ୍ରେନିଂ ପାଇଁ ଅଛି 6, ଏବଂ ହସ୍ପିଟାଲ ଆସିଷ୍ଟାଣ୍ଟ ଟ୍ରେନିଂ ପାଇଁ ଅଛି ଗୋଟେ ସିଟ୍ ଅଛି। ତ ଫ୍ରେଣ୍ଡସ୍ ଏଇଥିଲା ଆପଣଙ୍କ ପାଇଁ ଗୋଟେ ସେଲ୍ର ନିଯୁକ୍ତି। ତ ଦେଖନ୍ତୁ ଏଇ ଯେଉଁ ଭେନ୍ୟୁ ଅଛି ଏଇ ଭେନ୍ୟୁକୁ ଆପଣଙ୍କୁ ଯିବା ପାଇଁ ପଡ଼ିବ। ଆପଣଙ୍କ ଯେଉଁ ଡେଟ୍ ଏବଂ ଟାଇମ୍ ଅଫ୍ ରେଜିଷ୍ଟ୍ରେସନ୍ ଫର୍ ଇଣ୍ଟରଭ୍ୟୁ ଦିଆଯାଇଛି, ଆପଣଙ୍କୁ ଯେଉଁ ଡେଟ୍ ଦିଆଯାଇଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଅନୁସାରେ ଏଇ ଭେନ୍ୟୁକୁ ଆପଣଙ୍କୁ ଯିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍ ଏଇଥିଲା ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା ସେଲ୍ ତରଫରୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଗୋଟେ ଲାଇକ୍ ସେୟାର୍ ଏବଂ କମେଣ୍ଟ କରନ୍ତୁ। ଆମର ଚ୍ୟାନେଲ୍ ଟେକ୍ ଟିପ୍ ୱିଥ୍ ସୁନୀଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।